ଜୟ ଶ୍ରୀ ଜଗନ୍ନାଥ। ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏକ ଛୋଟିଆ ଅନୁଭୂତିଟି ନେଇ ଆଜି ଆସିଛି ଆପଣମାନଙ୍କ ପାଖକୁ। ଏଇସବୁ ଗଛ ଯେଉଁ ଦେଖୁଛନ୍ତି, ମୁଁ ଛାତ ଉପରେ ହିଁ ମୋର ଗଛ ସବୁ ଲଗାଇଛି। ପ୍ରାୟ 3 ବର୍ଷ ପାଖାପାଖି ହୋଇଯିବ ଆଉ ସବୁ ଗଛରେ ବହୁତ ଭଲ ଭାବରେ ଫୁଲ ମଧ୍ୟ ଆସିସାରିଛି। କିନ୍ତୁ ଦୁଃଖର କଥା ଯେ ମୁଁ ଏମାନଙ୍କ କେୟାର ନେବାକୁ ଘରେ ହିଁ ରହିପାରେନି। କିନ୍ତୁ ଫୋନ୍ ମାଧ୍ୟମରେ ମୁଁ ସବୁ ଗଛମାନଙ୍କ କଥା ବୁଝେ। ତ ଗଛମାନଙ୍କୁ ଆଜି ପାଣି ଦିଆହେଇଛି କି ନାହିଁ, ସବୁ ଗଛରେ ଫୁଲ ଆସିଲାଣି କି ନାହିଁ ଆଉ ଭିଡ଼ିଓ କଲ୍ ମାଧ୍ୟମରେ ମୁଁ ମୋ ଗଛମାନଙ୍କୁ ସବୁ ଦେଖେ। କିନ୍ତୁ କ'ଣ କରିବା, ଆଉ ତ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ। ସେଥିପାଇଁ ଘରେ ରହିପାରେନି କି କେୟାର ନେଇପାରେନି। ଆଉ ଯେତିକି ଦିନ ବି ମୁଁ ଘରକୁ ଆସେ, ତ ଭଲ ଭାବେ ଏମାନଙ୍କ କଥା ମୁଁ ବୁଝେ ଆଉ ମୋତେ ବହୁତ ଭଲ ଲାଗେ ଏନ୍ତା ଗଛମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ସେମାନଙ୍କ ଖବର ବୁଝିବା, ଟିକେ ପାଣି ଦେବା, ଏସବୁ ମୋତେ ବହୁତ ଆନନ୍ଦ ଦିଏ। ତ ତା'ଠାରୁ ଆହୁରି ଆନନ୍ଦ ଦିଏ ଯେ ଗଛ ଯେଉଁ ଫୁଲ, ଗଛରେ ଯେଉଁ ଫୁଲ ହେଇଥିବ, ସେ ଫୁଲକୁ ନେଇକି ପ୍ରଭୁଙ୍କୁ ସଜେଇବା, ଏସବୁ ବି ବହୁତ ଖୁସି ଦିଏ ମୋତେ। ତ ସେଇଥିପାଇଁ ହିଁ ମୁଁ ଧାଇଁ ଆସେ ଘରକୁ, କେମିତି ମୁଁ ମୋ ଗଛମାନଙ୍କ ଟିକେ ଦେଖିବି। ଆସିଲା କ୍ଷଣି ହିଁ ମୁଁ ମୋର ଛାତ ଉପରକୁ ଆଗେ ପଳାଇଯାଏ, ଗଛମାନଙ୍କୁ ମନ ଭରି ଦେଖେ। ଆଉ ବିଶ୍ୱାସ କରିବେନି ଆପଣମାନେ, ସତରେ ମୁଁ ଗଛମାନଙ୍କ ସହିତ କଥା ବି ହୁଏ। କହିବି ସେ ଅନୁଭୂତି ଆପଣଙ୍କୁ। ତ ସତରେ ମୁଁ ଗଛମାନଙ୍କ ସହିତ କଥା ହିଁ ହୁଏ ଆଉ ମୋତେ ବହୁତ ଆନନ୍ଦ ଦିଏ। ଆଉ ତ କେମିତି କଥା ହେଇକି ମୁଁ ଆସିବି, ତାପରେ କେମିତି ରାତି ପାହିବ ହିଁ ମୁଁ ମୋ ସେ ଫୁଲ ସବୁ ତୋଳି ନେଇକି ମୁଁ କେମିତି ମୋ ପ୍ରଭୁଙ୍କୁ ସଜେଇବି, ତ ତା ସେ ବି ବହୁତ ଆନନ୍ଦ ଦିଏ। ତ ଗଛକୁ ଯେତେବେଳେ ଗଛରେ ଫୁଲ ଫୁଟିବ ଆଉ ସେଇ ଫୁଲକୁ ନେଇକି ପ୍ରଭୁଙ୍କୁ ସଜେଇବା, ତ ବହୁତ ମୋତେ ଆନନ୍ଦ ଦିଏ। ଆହୁରି ଫୁଲକୁ ମାନେ ସବୁ ତୋଳିକି ନେଇକି ଥାଳିରେ ସଜେଇବା, ତା'ଠାରୁ ବି ମୋତେ ବହୁତ ଭଲ ଲାଗେ। ଏମିତି ହିଁ ମୁଁ ଆସିଲା କ୍ଷଣି ମୁଁ ମୋର ସବୁ ମୋର ଦିନ କାର୍ଯ୍ୟ ଆରମ୍ଭ କରିଦିଏ ମୋ ପ୍ରଭୁଙ୍କ ପାଖରୁ। ମୋ ପ୍ରଭୁଙ୍କର ଟିକେ ସେବା କରିବା, ତାଙ୍କୁ ସଜେଇବା, ତାଙ୍କ ପାଖରେ, ପ୍ରଭୁଙ୍କ ପାଖରେ କିଛି କ୍ଷଣ ବସିବା। ତ ସବୁଦିନ ତ ଏମିତି ସୁଯୋଗ ମିଳେ ନା। ଆଉ ଯେତିକି ଦିନ ବି ଛୁଟି ଥାଏ, ଭାବେ ତ ଆସିଛି ମାନେ ଟିକେ ପ୍ରଭୁଙ୍କର ସେବା ଭଲ ଭାବେ କରିବି ଆଉ ପ୍ରଭୁଙ୍କୁ ଭଲ ଭାବେ ଟିକେ ଆଖି ପୂରେଇକି ଦେଖିବି। ଏଇସବୁ ଭାବନା ନେଇକି ତ ମୁଁ ଆସିଥାଏ। ଛୁଟି ହେଲା କ୍ଷଣି ମୋ ମନରେ ଏଇ ଭାବନା ନେଇକି ହିଁ ମୁଁ ଘରକୁ ଆସେ, କେମିତି ମୋ ଗଛମାନଙ୍କୁ ଦେଖିବି, ମୋ ପ୍ରଭୁଙ୍କର ସେବା କରିବି। ଆଉ ଏଇ ତ ହେଉଛି ମୋ ମନ ଭିତରର ଭାବନା ଥାଏ। ତ ତାପରେ କେମିତି ତ ରୋଷେଇ, କେମିତି କ'ଣ ଟିକେ ରୋଷେଇ କରିବା, ଭଲ ରୋଷେଇ କରିକି ସମସ୍ତଙ୍କୁ ଦେବା ଖାଇବାକୁ, ଏଇସବୁ ହିଁ ମୋର ମନର ହିଁ ଭାବନା। ତ ଏଇମାନଙ୍କ ହିଁ ଏଇସବୁ କଥା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତାପରେ ଆପଣମାନେ ଭାବୁଥିବେ ଯେ ଅନୁଭୂତିଟା କ'ଣ? ଏଇ ତ ଗଲା ରୋଷେଇବାସ, ଖାଇବା ପିଇବା, ତ ସବୁ ଦିନଚର୍ଯ୍ୟା। ଅନୁଭୂତିଟା ହେଉଛି ଏଇ ଯେଉଁ ଗଛଟି ଆପଣମାନେ ଦେଖୁଛନ୍ତି, ଏ ହେଉଛି ରଜନୀଗନ୍ଧା ଗଛ। ଏଇ ଗଛଟି ମଧ୍ୟ ସେଇମାନଙ୍କ ସହିତ ହିଁ ଆସିଥିଲା। ଯେଉଁ ସବୁ ଗଛ ଆପଣମାନେ ଦେଖିଲେ ଫୁଲ ଆସିଲାଣି, ଏଇ ଗଛଟା ବି ସେଇମାନଙ୍କ ଗଛ ସହିତ ଆସିଥିଲା। କିନ୍ତୁ 3 ବର୍ଷ ପାଖାପାଖି ହୋଇଯିବ, ସେ ଗଛରେ ଫୁଲ ହିଁ ଆସୁନଥିଲା। ଦିନେ ମୁଁ ଛୁଟିରେ ଆସିଥାଏ, ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି, ସବୁ ଗଛ ଫୁଲ ଆସିଲାଣି, ଏ ଗଛ ଏପର୍ଯ୍ୟନ୍ତ ହିଁ ଫୁଲ ଦେଉନି। ତ ସେ ଗଛ ଗ୍ରୋଥ୍ ହେଉଛି, ଫେରେ ତା'ର ପତ୍ର ଶୁଖିଯାଉଛି, ଏମିତି ବାସ୍ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଫୁଲ ହିଁ ଦେଉନି। ମୁଁ ଦିନେ ସେ ଗଛକୁ କହିଲି, ଯେବେ ବାହାରିଲି ଅଫିସ୍ ମୁଁ ଯିବି ବୋଲିକି, ପଳେଇବି ବୋଲିକି, ଆଉ ଛାତ ଉପରକୁ ଗଲି ଆଉ ଗଛକୁ କହିଲି। ମୁଁ କହିଲି, ଦେଖ ତ, ଯଦି ଏଇଥରକ ଯଦି ଫୁଲ ନ ଦେବ, ସେମାନେ ତ ସବୁ ଫୁଲ ଦେଲେଣି, ତୁମମାନଙ୍କ ସହିତ ଆସିଥିଲେ, ତୁମ ସହିତ ସେମାନେ ଏତେ ଲେଖା ଫୁଲ ଦେଉଛନ୍ତି, କିନ୍ତୁ ତୁମେ ଏପର୍ଯ୍ୟନ୍ତ ଫୁଲ ଦେଇନା। ଆଉ କିନ୍ତୁ ଏଇଥରକ ମୁଁ ଯେବେ ଆସିବି, ଦେଖିବି ନିଶ୍ଚିନ୍ତ ଭାବରେ ତୁମେ ଫୁଲ ଦେଇଥିବ, ନହେଲେ ମୋତେ କଷ୍ଟ ଲାଗିବ। ବିଶ୍ୱାସ କରିବେନି ଆପଣମାନେ, ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆସିଲି, ନେକ୍ସଟ ଟାଇମ୍ ଆସିବା ପୂର୍ବରୁ ହିଁ ଆମ ବାବୁ ମୋତେ ଫୋନ୍ କରିକି ହିଁ କହିଥିଲେ କି ରଜନୀଗନ୍ଧା ଗଛରେ ଫୁଲ ଆସିଛି। ତାପରେ ଯେତେବେଳେ ମୁଁ ଛୁଟିରେ ଆସିଲି, ସତରେ ହିଁ ଏଥିରେ ବହୁତ ଫୁଲ ଆସିଯାଇଥିଲା ଆଉ ଦେଖିକି ମୋତେ ବହୁତ ଆନନ୍ଦ ଲାଗିଲା। ବିଶ୍ୱାସ କରିବେନି ଆପଣ, ସତରେ ମୋତେ ଲାଗିଲା ମୋ ଗଛ ବି ମୋ କଥା ଶୁଣୁଛି। ଆଉ ଏଇଟା ହେଉଛି ମୋର ଅନୁଭୂତି ଯେ ଗଛ ହିଁ ମୋ କଥା ରଖିଲା ଆଉ ଗଛ ହିଁ ମୋ କଥା ଶୁଣୁଛି। ତ ଏହି ହିଁ ମୋର ଅନୁଭୂତିଟି କେମିତି ଲାଗିଲା ଜଣାଇବେ। ଯଦି ମୋର ଏଇ ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ, ଏଇ ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା।